ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ରୋଗରେ ଛଟପଟ 7 ବର୍ଷର ଶିଶୁ, ଚିକିତ୍ସା ନିମନ୍ତେ ସହାୟତା ଦାବି। କଳ ବୟସରେ ରୋଗ ସାଜିଛି ଦାଉ, ଖେଳାବୁଲା ବୟସରେ ସଜା ସେହି 7 ବର୍ଷର ଶିଶୁ। ଚଲାବୁଲା କରିନପାରି ଭାଗ୍ୟକୁ ଆଦରି ରୋଗ ସହ ଜୁଜୁଛି ଖଲିକୋଟ ବ୍ଲକ ମାଛୁଆ ସାହିର ଚୈତନ୍ୟ ବେହେରା ଓ ଗୀତା ବେହେରାଙ୍କ ପୁଅ ଶିବୁ। ଜନ୍ମରୁ ଶିବୁ ଚଲାବୁଲା କରିପାରୁନି। ପରିବାର ପକ୍ଷରୁ ମନ୍ଦିରରେ ପୂଜାପାଠଠାରୁ ଆରମ୍ଭ କରି ବଡ଼ ବଡ଼ ମେଡ଼ିକାଲ ନିଆଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସିଏ ପିଲାଦିନୁ ଜନ୍ମ ହେଲେ, ଜନ୍ମ ହେଲା ପରେ ବର୍ଷେ ପରେ ସେ ଚାଲବୁଲ କରିବା ପାଇଁ ଚେଷ୍ଟା କଲେ, ତାକୁ ଗାଡ଼ି ଗୁଡ଼ା ଧରିକି ଚଲେଇଲେ ମଧ୍ୟ ସେ ଚାଲିପାରୁନଥିଲେ। ତାପରେ ବଡ଼ ବଡ଼ ମେଡ଼ିକାଲକୁ ନେଲେ, ବରହମପୁର ନେଲେ, ଛତ୍ରପୁର ଭୁବନେଶ୍ୱର ନେଲେ, ଓଲ୍ଡପୁର ନେଲେ। ନେଲା ପରେ ମଧ୍ୟ ଡକ୍ଟର ମାନେ ସବୁ ଚେକ୍ କଲେ, ଚେକ୍ ଚାକ୍ କଲା ପରେ ତାପରେ ମଧ୍ୟ କିଛି ଇମ୍ପ୍ରୁଭ୍ ମିଳୁନି। ସରକାର ତରଫରୁ କ'ଣ ସାହାଯ୍ୟ କଲେ ପିଲାଟି ଟିକେ ଭଲ ହେଇଯିବ? ପୁଅ ଚାଲିଲେ ଟାଙ୍ଗିକି ଆଉ ପଡ଼ିଯାଉଛି, ଗୋଡ଼ ହାତ ଆଉ ତାର କାମ ଉଠିଲା ବେଳେ ପଡ଼ିଯାଉଛି। ଓଲ୍ଡପୁର ଭୁବନେଶ୍ୱର ଦେଖେଇଲା ପରେ ପଇସା ପତ୍ର ସବୁ ଅଭାବ ଟିକେ ହେଇଗଲେ, ମୂଲ ଡେଲି ଯାଉଛି କୁଆଡ଼େ 300 କୋଟି 200 କୋଟି 400 ଆଣି ଲଗେଇକି ଦେଖାଉ। ଏବେ ସରକାର ତରଫରୁ କ'ଣ ମିଳିଲି ପିଲାକୁ ଟିକେ ଦେଖନ୍ତୁ କୁଆଡ଼େ କ'ଣ ନିଅନ୍ତୁ। ଦାରିଦ୍ର୍ୟର କଷାଘାତ ସାଙ୍ଗକୁ ମୁଣ୍ଡ ଉପରେ ରୋଗାଗ୍ରସ୍ତ ପୁଅର ଚିକିତ୍ସା ଆଉ ଭାରରେ ଭାରାକ୍ରାନ୍ତ ପୁରା ପରିବାର। ଏଭଳିକି ଜୀବନଯାକର ପୁଞ୍ଜି ଖର୍ଚ୍ଚ କରିସାରିଥିଲେ ମଧ୍ୟ ଶିବଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନାହିଁ। ରୋଗିଣା ପୁଅର ଅଧିକ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାବେଳେ ପରିବାର ପାଖରେ ସମ୍ବଳ ନାହିଁ। ଏଭଳି ସ୍ଥିତିରେ ସରକାରୀ ସ୍ତରରେ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ପରିବାର ଲୋକେ ଦାବି କରିଛନ୍ତି। ସେ ଆମେ ଦେଖୁଛୁ, ସେ ଜନ୍ମ ହେଲା ସମୟରେ କିଛି କୌଣସି ପ୍ରକାର ଚାଲାବୁଲା ଦେଖିପାରିଲୁନି ତାର। ଯେମିତି ସେ ପିଲା ବଡ଼ ହେଇଗଲା, ସେ ଆଉ ଚାଲିପାରିଲାନି, ଦେଖୁଥିବୁ 7 ବର୍ଷ ହେଇଗଲା। ସେ ବହୁତ ଟଙ୍କା ବାହାରୁ ଆଗେ କରଜ କରିକି ବାକି ପାଖରେ ହେଇଗଲା, ସବୁ ତାହାକି ଯିଏ ଦିନ ମଜୁରିଆ। ସେ ବର୍ତ୍ତମାନ ଏବେ ଯାହା ଅପେକ୍ଷା କିଛି କଲା ପରେ ବାଧ୍ୟ ହେଇକି ଘରେ ପଡ଼ିଲା। ସରକାର କିଛି ଅନୁଦାନ କଲେ କି କୌଣସି ମହାନ ବ୍ୟକ୍ତି ଅନୁଦାନ କଲେ, ସେ ବହୁତ ଉପକୃତ ହେଇଯାଆନ୍ତା, ତା ଛୁଆର ଯତ୍ନ ପାଇଯାଇଥାନ୍ତା। ସରକାରଙ୍କ ମାଳମାଳ ଯୋଜନା ଗରିବ ଓ ଅସହାୟମାନଙ୍କ ପାଇଁ ରହିଥିବା ବେଳେ ଏଥିରୁ କିପରି ସୁବିଧା ପାଇବ ଅସହାୟ ବାଳକ ଶିବୁ? ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଶିବୁର ନୂଆ ଜୀବନ ଆରମ୍ଭ ହୁଅନ୍ତା। କେହି ସହୃଦୟ ବ୍ୟକ୍ତି ଶିବୁଙ୍କ ସହାୟତା କରିବାକୁ ଚାହୁଁଥିଲେ ଆକାଉଣ୍ଟ ନମ୍ବର 3652141448, IFC କୋଡ୍ SBIN 000963 ଜରିଆରେ ସହାୟତାର ହାତ ବଢ଼ାଇ ପାରିବେ। ଗଞ୍ଜାମ ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।